ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଘାଟକଇଁତରା ସ୍ଥିତ ଶ୍ରୀହରି ବିଦ୍ୟାନିକେତନର ପାଞ୍ଚ ଜଣ ଛାତ୍ର ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଶ୍ରୀହରି ପଞ୍ଚମ ଶ୍ରେଣୀ ଛାତ୍ର ଦିବ୍ୟାଂଶୁ ସାହୁ, ପିୟୁଷ ତରିଆ, ସମ୍ପ୍ରୀତ କୁମାର ପୂଜାହରି, ସମ୍ପ୍ରୀତ ରାଜ ସେଠୀ ଓ ସବିଶାଚୀ ବେହେରା ଏହି ପରୀକ୍ଷାରେ କୃତକାର୍ଯ୍ୟ ହୋଇଛନ୍ତି। ଉକ୍ତ ଛାତ୍ରମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ ଶନିବାର ପୂର୍ବାହ୍ନ ଦଶ ଘଣ୍ଟା ସମୟରେ ଶ୍ରୀହରି ବିଦ୍ୟାଳୟ ପରିସରରେ ବିଦ୍ୟାଳୟ ପରିଚାଳନା ନିର୍ଦ୍ଦେଶକ ଡକ୍ଟର ରାଜେଶ କୁମାର ବେହେରଙ୍କ ସଭାପତିତ୍ୱରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଅତିଥି ରୂପେ ତରଭା ଏଇଏସ୍ ମହାବିଦ୍ୟାଳୟର ଅଧ୍ୟକ୍ଷା ସୁଶ୍ରୀ ମିନତୀ ମିଶ୍ର, ତରଭା ଏବିଓ ସତ୍ୟନାରାୟଣ ମହାପାତ୍ର, ବିଶିଷ୍ଟ ଶିକ୍ଷାବିତ୍ ହରିବନ୍ଧୁ ପାଣିଗ୍ରାହୀ ପ୍ରମୁଖ ଅତିଥି ରୂପେ ଯୋଗ ଦେଇଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ଜିନାରାଣୀ ମେହେର ସଭାକାର୍ଯ୍ୟ ପରିଚାଳନା କରିଥିଲେ। ଜବାହର ନବୋଦୟ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ପାଞ୍ଚ ଜଣ ବ୍ୟତୀତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବା ଶ୍ରୀହରି ବିଦ୍ୟାଳୟର ଏଗାର ଜଣ ଛାତ୍ରଛାତ୍ରୀଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ବିଦ୍ୟାଳୟର ପୁରାତନ ଛାତ୍ର ପ୍ରଦ୍ୟୁମ୍ନ ଦାସ 97.2%, ଆଶୁତୋଷ ମିଶ୍ର 92.6%, ରାହୁଲ ସାହୁ 88.4% ଓ ଅବଶେଷ ମିଶ୍ର 87.4% ମାର୍କ ଆଣି ଦଶମ ଶ୍ରେଣୀରେ କୃତକାର୍ଯ୍ୟ ହୋଇଥିବାରୁ ବିଦ୍ୟାଳୟ ତରଫରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ଏହାସହ ପୁରାତନ ଛାତ୍ର ରାଜଦୀପ ନାୟକ ଆଇଆଇଟି ଜାମ୍ ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ସମ୍ବର୍ଦ୍ଧିତ ଛାତ୍ରଛାତ୍ରୀମାନଙ୍କ ମାତାପିତା, ଅଗ୍ରଣୀ ଓ ଶିକ୍ଷାନୁଷ୍ଠାନ ଶ୍ରୀହରି ବିଦ୍ୟାନିକେତନକୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିଥିଲେ। କିନ୍ତୁ ଆମର ଶ୍ରୀହରି ସ୍କୁଲ ବୋଧେ 15 ପିଲା ଥିଲେ, ଆର୍ ସେନୁ 6 ପିଲା ସିଲେକ୍ଟ ହେଇଛନ୍, ତ ପରସେଣ୍ଟେଜ୍ କାଉଣ୍ଟ କରେ, ତ ଗୋଟେ ଗ୍ରେଟ୍ ସକ୍ସେସ୍। ତ ବୋଧେ କେନ୍ସି ସ୍କୁଲରେ ବି ଗୋଟେ ବ୍ୟାଚ୍ର 6ଟା ପିଲା ବୋଧେ ଏକା ସାଙ୍ଗେ ସିଲେକ୍ଟ କି ବର୍ଷ ନାହିଁ। ସେଥିଲାଗି ସମସ୍ତଙ୍କୁ ବିଶେଷ ଧନ୍ୟବାଦ ଏବଂ ବିଦ୍ୟାଳୟ ଉନ୍ନତି କାମନା କରି ମୋର ବକ୍ତବ୍ୟରେ ବିରାମ କରୁଛି। ଧନ୍ୟବାଦ। ଏହି ଅବସରରେ ପୂର୍ବତନ ବିଧାୟକ ଅଚ୍ୟୁତାନନ୍ଦ ବିଶ୍ୱାଳ, ଅବସରପ୍ରାପ୍ତ ଶିକ୍ଷକ ଜୟପ୍ରକାଶ ନାରାୟଣ ସାହୁ, ରାଜକିଶୋର ସାହୁ, ଭାରତ ଚନ୍ଦ୍ର ମିଶ୍ର, ଅଭିଭାବକ ଅଭିଭାବିକା, ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତେ ଉପସ୍ଥିତ ରହି କୃତକାର୍ଯ୍ୟ ହୋଇଥିବା ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଶେଷରେ ଶିକ୍ଷୟିତ୍ରୀ ତପସ୍ୱିନୀ ପଟ୍ଟନାୟକ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ତ ବହୁତ ଗର୍ବିତ ଫିଲ୍ କରୁଛି ଆମ ବାବୁଲ ଲାଗି, ତାର ସାଙ୍ଗେ ସାଙ୍ଗେ ଶ୍ରୀହରି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍ର ସମସ୍ତ ଟିଚର୍, MD ସାର୍ ଛୁଆମାନଙ୍କୁ ଯେଉଁ ପ୍ରକାର ଗଢ଼ିଛନ୍, ଆଉ ମୋର ଛୁଆ ପୁରା ଆରମ୍ଭରୁ ପଞ୍ଚମ ଯାଏ ଇନେ କଣ୍ଟିନ୍ୟୁ କରିଛି ଷ୍ଟଡି, ଆଉ ନିଶ୍ଚିତ ରୂପେ ଶ୍ରୀହରି ଗ୍ରୁପ୍ର ତାର ଏଜୁକେସନ୍ ପଲିସି ଲାଗି ହିଁ, ଆଉ ଟିଚର୍ମାନଙ୍କର ସପୋର୍ଟିଂ ଲାଗି ହିଁ ଆମର ପୁଅର ସକ୍ସେସ୍ ହେଇଛେ। ଆଉ ମୁଁ ଅନ୍ୟ ଗାର୍ଡିଆନ୍ମାନଙ୍କୁ ବି ଅନୁରୋଧ କରୁଛେ, ସେମାନେ ଶ୍ରୀହରି ଗ୍ରୁପ୍ ଅଫ୍ ଇନଷ୍ଟିଚ୍ୟୁସନ୍କେ ଭରସା କରିକିରି ଇନେ ତାଙ୍କର ଛୁଆମାନଙ୍କୁ ଛାଡ଼ୁନ୍, ନିଶ୍ଚିତ ରୂପେ ତାଙ୍କର ନିଶ୍ଚୟ ଭବିଷ୍ୟତ ଉଜ୍ଜଳ। ଆଜି ଆମ ପାଇଁ ଗୋଟିଏ ଗର୍ବର ଦିନ ଯେ ଆମର ଶ୍ରୀହରି ସ୍କୁଲର 5 ଜଣ ଛାତ୍ର JNDE ଏକ୍ଜାମିନେସନ୍ ଏଣ୍ଟ୍ରାନ୍ସ ଟେଷ୍ଟରେ କୃତକାର୍ଯ୍ୟ ହୋଇଛନ୍ତି, ଆଉ 11 ଜଣ ଛାତ୍ର ସେମାନେ OAV ଏକ୍ଜାମିନେସନ୍ରେ କୃତକାର୍ଯ୍ୟ ହୋଇଛନ୍ତି। ଆଜି ସେମାନଙ୍କୁ ଆମେ ଏଠି ସମ୍ବର୍ଦ୍ଧନା ଦେଲୁ। ଆଉ ଆମର ଫର୍ମର ଷ୍ଟୁଡେଣ୍ଟସ୍ ଯେଉଁମାନେ କି ବହୁତ ରେପୁଟେଡ୍ ସ୍କୁଲ କଲେଜମାନଙ୍କରେ ପଢ଼ୁଛନ୍ତି, ଆଉ ସେମାନଙ୍କୁ ବି ଆଜି ଆମେ ସମ୍ବର୍ଦ୍ଧନା ଦେଲୁ, ଯେଉଁମାନେ ତାଙ୍କର ମେଟ୍ରିକ୍ ଏକ୍ଜାମିନେସନ୍ରେ 90% ଏବଭ୍ ମାର୍କସ୍ ରଖିଛନ୍ତି। ଆଉ ଶ୍ରୀହରିର ସେଇ କଲଚର୍ ଯେଉଁଟାକି ଛୁଆମାନଙ୍କର ଫାଉଣ୍ଡେସନ୍ ସୁଧାରିବା କଥା, ସେଇଟା ସବୁବେଳେ ହିଁ ଆମେ ପ୍ରୟାସ ଜାରି ରଖିଛୁ ଯେ ଛୁଆମାନଙ୍କର ପ୍ରାଇମେରୀ ଏଜୁକେସନ୍ ଯଦି ଠିକ୍ ରହିବ ତାହେଲେ ସେମାନଙ୍କର ଉନ୍ନତି ଆଗକୁ ଆଗକୁ ବହୁତ ହେବ। ଆଜିର ଏଇ ସମ୍ବର୍ଦ୍ଧନାରେ ସମସ୍ତଙ୍କୁ ତ ଛୁଆମାନଙ୍କୁ ପ୍ରୋତ୍ସାହିତ କରାଗଲା, ଆଗକୁ ମଧ୍ୟ ଆମେ ସେମିତି ଛୁଆମାନଙ୍କୁ ଉଚିତ ଶିକ୍ଷା ଦେଇ ଆସୁଥିବୁ। ଆଉ ଛାତ୍ରଛାତ୍ରୀମାନଙ୍କୁ ମୋର ଶୁଭକାମନା।